ଉତ୍ତରକାଶୀର ସିଲକିଆରା ଟନେଲରେ ଫସିଛନ୍ତି 5 ଜଣ ଶ୍ରମିକ ଓଡ଼ିଶାରୁ। ସେଥିପାଇଁ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ନାୟକ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କେତେବେଳେ ଆପଣ ଆସିଲେ ବର୍ତ୍ତମାନ ଏଇଠିକି? ବର୍ତ୍ତମାନ ଆକ୍ଚୁଆଲି ଏ ଇନ୍ସିଡେଣ୍ଟ ଆପଣଙ୍କର ହେଲା 12 ତାରିଖ ଦୀପାବଳି ଥାଏ। ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 13 ତାରିଖ ଦିନ ଆମ ଶ୍ରମ ବିଭାଗର 2 ଜଣ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ଦେହରାଦୁନ ପଠାଇ ଦିଆଯାଇଥିଲା। ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଏଠି ଷ୍ଟେସନ ଅଛନ୍ତି। ଶ୍ରମ ବିଭାଗର କନସଲଟାଣ୍ଟ ମିଷ୍ଟର ଆଚାର୍ଯ୍ୟ ମଧ୍ୟ ଆସିକି 5 ଦିନ ଆଗରୁ ଏଠି ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କର 3 ଜଣ ରିଲେଟିଭ୍ଙ୍କୁ ଧରିକି ଭୁବନେଶ୍ୱରରୁ ଦିଲ୍ଲୀ ଫ୍ଲାଇଟ୍ ଯୋଗେ ପରଦିନ ଏବଂ ତାପରେ ସନ୍ଧ୍ୟାବେଳେ ଡେରାଡୁନରେ ପହଞ୍ଚିଲା ପରେ ଆମେ ବର୍ତ୍ତମାନ ଆସି ଏଠି ସମସ୍ତ ଜିନିଷ ଭେଟିଲୁ, ଦେଖିଲୁ। ଜେନେରାଲ ଭିକେ ସିଂ, ଯିଏ ଆପଣଙ୍କ କେନ୍ଦ୍ର ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କଲୁ। ତାପରେ ଟନେଲ ଭିତରକୁ ଯାଇଥିଲୁ। ଟନେଲ ଭିତରେ ଯେଉଁ ଚାଲିଥିଲା ରେସ୍କ୍ୟୁ ଅପରେସନ, ତାର ଯେଉଁ ଡ୍ୟାମେଜ୍ ପାର୍ଟ, ତାକୁ ସବୁ ଦେଖିଲା ପରେ ମୁଁ ବ୍ୟକ୍ତିଗତ ଭାବରେ ଶ୍ରମିକ ଭାଇମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। କ'ଣ କଥାବାର୍ତ୍ତା କ'ଣ ହେଲେ, କ'ଣ ରହିଲା ତାଙ୍କ ପ୍ରତିକ୍ରିୟା? ଶୁଣନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେକୌଣସି ବ୍ୟକ୍ତି 15 ଦିନ ଗୋଟେ ଅନସର୍ଟିନ ଭିତରେ ଟନେଲ ଭିତରେ 15 ଦିନର ଗୋଟେ ଗ୍ୟାପ୍ ତାଙ୍କ ଜୀବନର ପ୍ରଥମ ଅନୁଭୂତି। ମେଜର ଜେନେରାଲ ଭିକେ ସିଂ ଯାହା କହୁଥିଲେ, ଇଟ୍ ଇଜ୍ ଆୱାର ରେସ୍ପନ୍ସିବିଲିଟି ଟୁ ବୁଷ୍ଟ ଦେୟାର ତାଙ୍କର ନିଜର କନଫିଡେନ୍ସ ଲେଭେଲକୁ ବୁଷ୍ଟ କରିବା ଦରକାର। ଏବଂ ଭିକେ ସିଂ ସାଙ୍ଗେ କଥା ହେଲା ବେଳେ ସେ କହୁଥିଲେ, କହିଲେ ସାଦାଜୀ ମାନେ ପୂଛା କି କ୍ୟା ଚାହିଏ, କୋଇ ବୋଲା କି ନେଲକଟର ଚାହିଏ, ମୁଁ ନେଲକଟର ପଠାଇ ଦେଇଛି। କିଏ କହିଲା କି ସେ ଆମେ ଖାଦ୍ୟ ଯେଉଁ ପଠାଉଛୁ ଆମେ ଛୁରୀ ଦରକାର, ଛୁରୀ ପଠାଇ ଦେଇଛି, ତାସ୍ ଖେଳିବା ପାଇଁ ପଠାଇଛି। ଏବଂ ବର୍ତ୍ତମାନ VSNL କନେକ୍ସନ୍ ହେଇଛି ଏବଂ ତାପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପରିବାର ଯେଉଁ 3 ଜଣ ବ୍ୟକ୍ତି ଆସିଛନ୍ତି ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବେ। ଏବଂ ସେଠି ଗଲାବେଳେ ମଧ୍ୟ ଖୁସି ଲାଗିଲା ଦେଖିକି ଯେ ଆପଣ ଯେଉଁ ରେସ୍କ୍ୟୁ ଟିମ୍ ଆସିଛି ଡେଲିରୁ, ସେଥିରେ ମଧ୍ୟ ଆମର କିଛି ଓଡ଼ିଆ ପିଲା ଅଛନ୍ତି ଏବଂ ବାହାରେ ମଧ୍ୟ କିଛି ଓଡ଼ିଆ ଶ୍ରମିକ ଅଛନ୍ତି ଯେଉଁମାନେ କି ଦୀର୍ଘ ଦିନ ଧରି କମ୍ପାନୀରେ କାମ କରୁଛନ୍ତି, ସମସ୍ତଙ୍କୁ ଭେଟିବାର ସୁଯୋଗ ପାଇଲି। ଯେ ଯେଉଁ 5 ଜଣ ଓଡ଼ିଆ ଫସିଛନ୍ତି, ସେ ସମସ୍ତ 5 ଜଣଙ୍କ ପରିବାରର ରିଲେଟିଭ୍ ଆସିଛନ୍ତି? 2 ଜଣଙ୍କ ରିଲେଟିଭ୍ ଆଗରୁ ଆସିଥିଲେ ଏବଂ 3 ଜଣ ମୋ ସହିତ ଆସିଛନ୍ତି, ଉଡ଼ାଜାହାଜ ପ୍ଲେନ୍ରେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ବିଶେଷ କରି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସବୁ ମାନେ ଦାୟିତ୍ୱ ନିଆଯାଇଛି? ଶୁଣନ୍ତୁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ମୋର ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ତେଣୁ ଡେଫିନେଟଲି ଆଇ ଏମ୍ ଥ୍ୟାଙ୍କଫୁଲ୍ ଟୁ ମାଇ ଚିଫ୍ ମିନିଷ୍ଟର ଆଣ୍ଡ ବିଶେଷ କରି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ। ମୁଁ ଆସିଲା ବେଳେ ଭେଟିକରି ଆସିଥିଲି ଏବଂ ଆପଣଙ୍କର 12 ତାରିଖ ପରେ ଇମିଡିଏଟଲି 13 ତାରିଖ ଦିନ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ପଠାଇଲା ପରେ ବ୍ୟକ୍ତିଗତ ଭାବରେ ସରକାରଙ୍କ ସହିତ ଆଲୋଚନା ଜାରି ରଖିଥିଲେ ଏବଂ ପରିବାର ବର୍ଗଙ୍କୁ ଡାକି ନବୀନ ନିବାସରେ ଭେଟିଥିଲେ ଏବଂ ଭେଟିକି ଦାୟିତ୍ୱ ଦେଇଥିଲେ ମୋତେ ଯେ ଏମାନଙ୍କୁ ନେଇକି ଯାଇକି ସେଠି ଯାଇକି ସବୁ ଜିନିଷ ତଦାରଖ କରିବା ପାଇଁ। ଡେଫିନେଟଲି ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ, 41 ଜଣ ଶ୍ରମିକ କେମିତି ବାହାରକୁ ଆସିବେ, 5 ଜଣ ଶ୍ରମିକ କେମିତି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସିଏ ହେଉଛି ସମସ୍ତେ ଆମେ କାମନା କରିବା। ତା ପରବର୍ତ୍ତୀ ଅବସ୍ଥାରେ ଆଉ ସବୁ ବିଷୟ ଆଲୋଚନା କରାଯିବ। କିନ୍ତୁ ଆମେ କିଛି ଯେଉଁ ଫସିଥିବା ଶ୍ରମିକଙ୍କ ପରିବାର ଯେଉଁ ଭେଟିଥିଲୁ, ସେମାନେ କହିଥିଲେ ଯେ ସରକାରଙ୍କର ଯେଉଁ ଅଫିସର ଆସୁଛନ୍ତି ଆମ କତିରେ ଯାଇ ପହଞ୍ଚି ନାହାନ୍ତି, ଆମେ ନିଜେ ଆମେ ଭେଟିଥିଲୁ। ଶୁଣନ୍ତୁ, କଥା ହେଉଛି ଯଦି ଧରି ନିଅନ୍ତୁ କାହାର ରିଲେଟିଭ୍ 4 ଜଣ ଆସିଥିବେ, ଡେଫିନେଟଲି ଆମେ ୱିଆର୍ ଇନ୍ ଟଚ୍। ଆପଣ ଦେଖନ୍ତୁ, ମୁଁ ତ କହିଲି ଆପଣ ଶରୀର ମୋ ସାଙ୍ଗରେ 3 ଜଣ ମୁଁ ଯେଉଁ ଉଡ଼ାଜାହାଜରେ ଆସିଲି ସେମାନେ ସେଇ ଉଡ଼ାଜାହାଜରେ ଆସିଛନ୍ତି, ମୁଁ ଯେଉଁ ହୋଟେଲରେ ରହୁଛି ସେମାନେ ସେଇଠି ରହୁଛନ୍ତି, ମୁଁ ଯେଉଁଠି ଖାଉଛି ସେଇଠି ଖାଉଛନ୍ତି। ତେଣୁ କିଏ ଯେତେବେଳେ କେଉଁ ଶ୍ରମିକର ଯଦି 5 ଜଣ ରିଲେଟିଭ୍ କିଏ କ'ଣ କହିଥିବ ତା ଉପରେ କମେଣ୍ଟ ଦେବାନି। ଆମେ ଲକ୍ଷ୍ୟ ଏବଂ ଆଭିମୁଖ୍ୟକୁ ରଖିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କମିଟମେଣ୍ଟକୁ ଦେଖିବା। ଆପଣ ଅପରେସନକୁ ଅନୁଧ୍ୟାନ କଲେଣି, ଯେ କେତେ ସମୟ ଆଉ ଲାଗିବ ଆପଣ ଭାବୁଛନ୍ତି? ଇଟ୍ ଇଜ୍ ଆବସୋଲ୍ୟୁଟଲି ଅନସର୍ଟେନ୍। ଶୁଣନ୍ତୁ, ଏ ବାବଦରେ ଦେଖନ୍ତୁ, ଯେତେବେଳେ ଚାଲିଥିଲା ପ୍ରଥମେ ରେସ୍କ୍ୟୁ ଅପରେସନ ସେତେବେଳେ ଓଡ଼ିଶାରେ ଥିଲେ ମଧ୍ୟ ଆମକୁ ଉପରେ ମେସେଜ ଥିଲା ଯେ ମାତ୍ର ଆଉ କେତେ ଘଣ୍ଟାରେ ଆମେ ପହଞ୍ଚିଯିବୁ, ହଠାତ୍ ମେସିନ୍ ବ୍ରେକ୍ଡାଉନ୍ ହେଲା। ତେଣୁ କଥା ହେଉଛି କ'ଣ କି କେବଳ ଭଗବାନ ହେଉଛନ୍ତି ବଡ଼ ଲୋକ, ତେଣୁ ସମସ୍ତ ଚେଷ୍ଟା ଚାଲିଛି, ଏଭ୍ରିଥିଂ ଭର୍ଟିକାଲି ହୋରିଜେଣ୍ଟାଲି ପ୍ରତ୍ୟେକ ପ୍ରକାର ଉଦ୍ୟମ ଚାଲିଛି। ତେଣୁ କେହି ଜଣେ କହିବା, ମୁଁ କହିବାଟା ନିହାତି ଭାବରେ ହାସ୍ୟାସ୍ପଦ ହୋଇଯିବ ଯେ ମୁଁ କହିଦେବି ହଁ ଏତିକି ସୁଦ୍ଧା ବାହାରି ପଡ଼ିବେ ବୋଲିକି, ବଟ୍ ଆଇ ଏମ୍ ସାଟିସ୍ଫାଏଡ୍। ଆପଣ ଶୁଣୁଥିଲେ କିଭଳି ଭାବେ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ନାୟକ କହୁଥିଲେ କି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଖୁବ୍ ଶୀଘ୍ର ଅପରେସନ ସରିଲେ ସମସ୍ତ ଶ୍ରମିକଙ୍କୁ ନିଜ ନିଜ ଘରରେ ପହଞ୍ଚା ଯାଇପାରିବ। ଉତ୍ତରକାଶୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରୋଜଙ୍କ ସହ ମନୋଜ ମହାନ୍ତି, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।